ଠାକୁରଙ୍କୁ ଡାକେ ଡେଲି ରବିବାର ପଡନ୍ତା କି। ଇରେ, ଡେଲି କଣ ସ୍କୁଲ ଯିବ, ହଟ୍? ଆଉ ପାଠ ପଢିବୁ କେମିତି? ମତେ ସ୍କୁଲ ଭାରି ଭୟ ଲାଗେ। ଭୟ ଲାଗେ? ବେଶୀ ଭୟ ଲାଗେ ସାଂସ୍କ୍ରିଟ ସାର୍। ତାଙ୍କର କଥା କଥା ଅହଂ ଆବାଂ ବୟଂ ଟଂ ଟାଂ ରିଂ ରାଂ ଅହ ଦହ ଦହ। ମାରିବୁ ନା କଣ? ତାଙ୍କର ସବୁ ତାଙ୍କର ଯେହେତୁ ସାଂସ୍କ୍ରିଟ ଆଦି ଭାଷା, ତା ଦେହରେ ଚନ୍ଦ୍ରବିନ୍ଦୁ, ବିସର୍ଗ, ବିଭିନ୍ନ ପ୍ରକାର ଅଛି। ମତେ କିନ୍ତୁ ବିରକ୍ତି ଲାଗେ। କାହିଁକି? ଆଚ୍ଛା, ସିଏ ମତେ ହଠାତ୍ ଥରେ କହିଲେ, "ପ୍ରଜ୍ଞା ହା।" ମୁଁ କହିଲି, "ଆଜ୍ଞା ହା।" ହଁ, ସାଂସ୍କ୍ରିଟ ଆନ୍ସର ଆଜ୍ଞା ହା। ମତେ କହିଲେ, ପୁରୁଷ କେତେ ପ୍ରକାର? ପୁରୁଷ? ହଁ। ପୁରୁଷ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ତିନି ପ୍ରକାର। ପ୍ରଥମ ପୁରୁଷ ଏପଟରେ, ଦ୍ୱିତୀୟ ପୁରୁଷ ଏପଟରେ, ତୃତୀୟ ପୁରୁଷ ମାନେ ଏପଟରେ ବସିବେ। ମୁଁ କିନ୍ତୁ କହିଲି, "ସାର୍, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, କାଲି ମାଡ଼ି ବଇଥିଲା କାଳ ପୁରୁଷ।" ଆହୁରି କହିଲୁନୁ 14 ପୁରୁଷ। ହଁ, ତୁ 14 ପୁରୁଷ ଟିଚା, ତୁ ସତ ପୁରୁଷ ଟିଚା। ଆଚ୍ଛା, ତାପରେ ମତେ କହିଲେ, "ପ୍ରଜ୍ଞା, ଆଚ୍ଛା କହିଲ, ବଚନ କେତେ ପ୍ରକାର?" ବଚନ? ହଁ। ଏକ ବଚନ, ବହୁ ବଚନ। ମୁଁ କହିଲି, ଏକ ବଚନ, ଦି ବଚନ, ବହୁ ବଚନ, ଅମିତା ବଚନ। ଆଉ ତା ବଂଶ ସାରା କହିଲୁନୁ ଅମିତା ବଚନ। ତୁ ଓଡ଼ିଆ ଗ୍ରାମାର ପଚାରୁଛନ୍ତି, ସେ ତୁ ଅମିତା ବଚନ ତା ଭିତରୁ କଣ ପାଇଲୁ? ଆଚ୍ଛା, ତାପରେ ଆସିଲେ ଇଂରାଜୀ ସାର୍। କହିଲେ, "Oh, you are silence." You are silent. Back, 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 back. ତୋତେ କହିଲୁ ନା ତୁ ମତେ କହୁଛୁ? ସେ ସମସ୍ତଙ୍କୁ କହିଲେ। ଆଚ୍ଛା, ମତେ ତାପରେ କହିଲେ, "ପ୍ରଜ୍ଞା, ବାପାର ଇଂଲିଶ କଣ?" ମୁଁ କହିଲି, "ଫାଦର।" ନା, ବୋଉ ଇଂଲିଶ? ମଦର। ଭଉଣୀ ଇଂଲିଶ? ସିଷ୍ଟର। ମତେ କହିଲେ, ଗାମୁଛା ଇଂଲିଶ? ମୁଁ କହିଲି, ଚାଦର। ଆଚ୍ଛା, ମତେ କହିଲେ, "ପ୍ରଜ୍ଞା, କହିଲ, ବୋଉର ଆଉ ଗୋଟେ ଇଂଲିଶ ହେଲା ମମ୍, କଣ?" ସିଏ ସବୁ ଆଜିକାଲି ପିଲା ଡାକୁଛନ୍ତି। ମମ୍ କଣ ଗୋଟେ ୱାର୍ଡରେ ଯିବ ଇଂଲିଶ ୱାର୍ଡରେ? ଆରେ, ମଦର ହଉଛି ସେଇଥିରେ ମମ୍, ମା, ବୋଉ, ଯାହା କହିବୁ ବୁଝେଇବ ଆଉ ମମ୍। ମତେ କହିଲେ, ବୋଉର ଇଂଲିଶ ହେଲା ମମ୍, ତାର ବୋଉର ବଡ ଭଉଣୀ? ମୁଁ କହିଲି, ମାକ୍ସିମମ୍। ଆଉ ବୋଉର ସାନ ଭଉଣୀ? ମିନିମମ୍। ଆଉ ମଝିଆ ଭଉଣୀ? ମିଡିୟମ। ଆଉ ଛୋଟ ଭଉଣୀ? ଛୋଟିୟମ। ଆଉ ପେଟରେ ଯଦି ଗୋଟେ ଭଉଣୀ ଥିବ? ପେଟିୟମ। ତୋ ଭଳିଆ ଜ୍ଞାନୀ ଆଉ କେହି ନାହାନ୍ତି। ମୁଁ କହିଲି, "ସାର୍, ଆମ ସ୍କୁଲରେ କେହି ଇଂରାଜୀ ବୁଝିପାରୁନାହାନ୍ତି।" ଶଙ୍କର, ସତରେ ଗୋଟେ ଝିଅ ପିଲା ମୋ ଇଂଲିଶ ବୁଝିପାରିଲାନି। ମୁଁ କହିଲି, "Darling, please you give me sweet kiss." ମତେ କଣ ଜୋତାରେ ବାଡ଼େଇଲା। ସେ ଠିକ ବୁଝିପାରିଲା, ବୁଝିପାରିଲା, ଜାଣିଲା ତୋର ଔକାତ ନାହିଁ, ତେଣୁ ଜୋତାରେ ଦି ପାହାରେ ଦେଲା। ତୁ ସେଇଦିନ ଠାରୁ ଜାଣିବା କଥା ଯେ ତୋର ଇଂଲିଶ ହଉନି ବୋଲି। ଆଚ୍ଛା ଶଙ୍କର ଭାଇ, ତମେ ଜାଣିଛ, ମୁଁ ଯେତେବେଳେ ଆମ ଗାଁ ସ୍କୁଲରେ ପାଠ ପଢୁଥିଲି, ସେତେବେଳେ ମୋର ଗୋଟେ ଝିଅ ସହିତ ଲଭ୍ ହେଇଥିଲା। ତୋର ତ ପ୍ରତି ଜାଗାରେ ଲଭ। ଝିଅ ସହିତ ସେତେବେଳେ କଣ ଲଭ? ମୁଁ ତ ଏବେ ବି ଦେଖୁଛି, ତୋର ଗୋଟେ ଗୋଟେ ଲଭ ହେଇଯାଉଛି। ମୁଁ ସତ କହୁଛି, ମୋର ଅଷ୍ଟମକୁ ତାର 10ମ ସେତେବେଳେ। ବହୁତ ଡିଫରେନ୍ସ ନାହିଁ, ଚଳିବ। ତ ମୁଁ ଯେତେବେଳେ ଭଲ ପାଇଲି ସେ ଝିଅକୁ, ତା ବାପା ବାହାଘର କରିଦେଲା। ସେତେବେଳେ କଥା ଥିଲା, 10ମ ଫେଲ ମାନେ ଝିଅ ବାହା ହବ। ଆହା। ସେତେବେଳେ ଏ ଯୋଗନିଖିଆ ମ୍ୟୁଜିସିଆନ ମାନେ ଗୋଟେ ଛାତି ଫଟା ଗୀତ ଲେଖି କୋଉ ଗୀତ? ତୁ ଚାଲିଯିବୁ